ନଦୀ ଖୋଳା ନାଁରେ 10 କୋଟିର ଦୁର୍ନୀତି ଅଭିଯୋଗ। ନେତା ମନ୍ତ୍ରୀ ଯନ୍ତ୍ରୀଙ୍କ ସଲା ସୁତୁରାରେ ଟଙ୍କା ଲୁଟ ଅଭିଯୋଗ। ପଣାସ ବ୍ଲକର ବୋତଳମାଠାରୁ କଡିସା ଗୋଦା ପର୍ଯ୍ୟନ୍ତ ଦୟାନଦୀ ଖନନ ପାଇଁ 2022 ମସିହାରେ ହୋଇଥିଲା ଟେଣ୍ଡର। 2023 ଡିସେମ୍ବର ସୁଦ୍ଧା ଅର୍ଥାତ 18 ମାସ ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ପୂର୍ବ ବିଜେଡି ସରକାର ସମ୍ପୃକ୍ତ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ 9,98,1,951 ଟଙ୍କା ବ୍ୟୟବରାଦ ମଧ୍ୟ ହୋଇଥିଲା, କିନ୍ତୁ ଠିକା ସଂସ୍ଥା ସବୁ ନିୟମକୁ ଜଳାଞ୍ଜଳି ଦେଇ କିଛି ଅଂଶରେ ନଦୀ ଖୋଳି ପୁଣି ନଦୀ ଭିତରେ ମାଟି ପକାଇ ନଦୀ ପୋତି ଦେଇଥିବା ଅଭିଯୋଗ ହୋଇଛି। ଏସବୁ ବିଜେଡି ନେତାଙ୍କ ଇସାରାରେ ହେଉଥିଲା ବୋଲି ଅଭିଯୋଗ ହୋଇଛି, ଫଳରେ ନଦୀରେ ଡଙ୍ଗା ଚଳାଚଳରେ ବ୍ୟାଘାତ ସୃଷ୍ଟି ହୋଇଛି, ଶହ ଶହ ମତ୍ସ୍ୟଜୀବୀ ବେଉସା ରହି ବସିଛନ୍ତି। ଘଟଣାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏ ନଦୀ ଯେଉଁ ଟାଇପ୍ରେ ଖୋଳା ହେଇଛି, ନଦୀରେ କିଛି ଖୋଳିବାର କିଛି ମୂଲ୍ୟ ନାହିଁ, ଯାହାଫଳରେ କି କେଉଁଠି ଯଦି ମାନେ ଅଣ୍ଟାଏ ପାଣି ହେଉଛି, କେଉଁଠି ଆଣ୍ଠୁଏ ପାଣି, କେଉଁଠି ଦେଢ଼ ମଣିଷ ପାଣି, ଏଇ ଟାଇପ୍ର ଖୋଳା ନଦୀରେ କିଛି ଖୋଳିବାର କେଉଁଟା ଇଏ ନାହିଁ। ନଦୀ ଯେଉଁ ଟାଇପ୍ର ଆଗରୁ ଯେମିତି ଥିଲା, ତାର କିଛି ଟିକେ କ'ଣ ବାଗେଇନି, ନହେଲେ କିଛି ନଦୀର କିଛି ସୁରକ୍ଷା କାରଣ ଯେଉଁ ପଟକୁ ନଦୀର ଧାର ଖାଇକିରି ପୋତିଛି, ସେପଟକୁ ନ ଖୋଳିକିରି ବନ୍ଧ ପଟକୁ ଖୋଳିଲେ, ବନ୍ଧର ଇରିଗେସନ୍ ଡିପାର୍ଟମେଣ୍ଟ ତାକୁ ପୁଣି ଦାବି କରିକି ଗଲେ ବନ୍ଧ ନଦୀ ବନ୍ଧ ଖାଇଯାଉଛି। ଯେଉଁ ପଟକୁ ମାଡ଼ିଛି ତାକୁ ସିନା ଖୋଳିବା, ଆଉ ଯେଉଁପଟେ ଖାଲ ଅଛି ସେପଟେ କେମିତି ଖୋଳା ହେବ? ଆମେ ଯେତେଥର ଦାବି କରିଛୁ ଆପଣ ତହସିଲଦାର ମାଧ୍ୟମରେ, ତହସିଲଦାର ଆମକୁ ନେଇକିରି ଅଫିସରେ ବି ଡାକିକି ବୋଲି ଆମକୁ ଆଲୋଚନା କଲେ, ସେଥିରେ କିଛି ସଫଳ ମିଳିଲାନି। ଆଜ୍ଞା, ଆମର ସବୁ ବିଲରେ ମାଟି ଗୁଡ଼ା ପକେଇକିରି ଅଧା ଅଧା ସବୁ ଇଏ କରିଛନ୍ତି, ସେଥିରେ ଫସଲ ଫସଲ ଆଉ ହେଉନି। ମାଟି ସେ କମ୍ପାନୀ ସେମିତି ଛାଡ଼ି ଦେଇକିରି କୁଆଡ଼େ ଗଲା, ପକେଇକିରି କହିଲା ତୁମର କ୍ଷତିପୂରଣ ଦିଆହେବ, କିଏ ଇଏ ହେବ, କିଛି ଆଉ ଦେବାର ନାହିଁ କି ଆସିବାର ନାହିଁ। ଅଭିଯୋଗ ହୋଇଛି ବିଜେଡି ସରକାରରେ ନେତା ମନ୍ତ୍ରୀ ଏବଂ ଯନ୍ତ୍ରୀ ଖାଇଗଲେ 10 କୋଟି ଟଙ୍କା। ଦେଖନ୍ତୁ, କଣାସ ବ୍ଲକର ବୋତଳମାଠାରୁ ଗଡ଼ିଶା ଗୋଦା ପର୍ଯ୍ୟନ୍ତ ଦୟାନଦୀକୁ ନଦୀରେ କେଉଁଠି ଗାଈ ଆଉ ଛେଳି ଚରୁଛନ୍ତି, ତ ଆଉ କେଉଁଠି ଡଙ୍ଗା ବନ୍ଧା ହୋଇ ପଡ଼ିଛି। ମୋହନ ସରକାରରେ ଦୁର୍ନୀତିର ହେବ କି ତଦନ୍ତ? 10 କୋଟି ଟଙ୍କା ଆସିଥିଲା, ତାକୁ ପୂର୍ବତନ ଦିନେଶ୍ୱର ଯନ୍ତ୍ରୀ, ଲୋକାଲ ନେତା, ବିଜେଡି ପୂର୍ବତନ ନେତାମାନେ ଆଉ କିଛି ଦୁର୍ନୀତିଗ୍ରସ୍ତ ବିଜେଡି ଗୁଣ୍ଡାମାନେ ମିଶିକି 10 କୋଟି ଟଙ୍କା ପୁରା ହଲୁଟ କରି ଖାଇଦେଲେ, ଗୋଟେ ଟଙ୍କା ବି କାମ କରିନାହାନ୍ତି। ନଦୀ ଖୋଳା କିଛି ହେଇନି, ନଦୀ ଯଦି ଆପଣମାନେ କହିବେ ନଦୀ ଖୋଳା ହେଇଛି ଠିକ୍ ଅଛି, କିନ୍ତୁ ମାଟି ଗଲା କୁଆଡ଼େ? 10 କୋଟି ଟଙ୍କା ମାଟି ଖୋଳା, ମାଟି ତ ପୁଣି 1 କୋଟି ଟଙ୍କାରେ ବାହାରିବ। ତା ନିୟମ ଥିଲା ଯେ ମାଟିଟି ଯେଉଁ ଖୋଳା ହେବ, ସେ ଖୋଳା ହେଇକିରି ବନ୍ଧ ସେପଟେ ପଡ଼ିବା କଥା। ସିଏ କ'ଣ କଲେ, ଲାଞ୍ଚ ଲୋକମାନଙ୍କଠୁ ନେଇକିରି, ସେଥିରେ ବି ମେଲ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଚିଠି ଆଣି ସେ କ'ଣ କଲେ, ସେ ବାହାର ପଠାରେ ମାଟି ପକେଇଲେ, ଯେଉଁଠି ଖୋଳିଲେ ସେଇଠି ପକେଇଲେ ତା ଉପରେ। ତେଣୁ ସେ ନଦୀରେ ବର୍ଷା ହେଲେ ବାରମ୍ବାର ଧୋଇକିରି ପୁଣି ଯେଉଁ ସେଇ ଅବସ୍ଥା ହେଲା। ଦୟାନଦୀ ଖନନ ନାଁରେ 10 କୋଟି ଟଙ୍କାର ହରିଲୁଟର ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର କର୍ମୀ, ତା ସହିତ କଣାସ ଅଞ୍ଚଳବାସୀ। ଘଟଣାର ଭିଜିଲାନ୍ସ ତଦନ୍ତ କଲେ ବଳି ପଡ଼ିବେ ବଡ଼ ବଡ଼ ବାବୁ, ଆଉ ଧରା ପଡ଼ିବେ ବିଜୁ ଜନତା ଦଳର ବଡ଼ ବଡ଼ ନେତା। ତେବେ ଇଏ ଘଟଣାର ତଦନ୍ତ କରିବେ କି ମୋହନ ସରକାର? କଣାସରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।